ଅନୁଗୁଳ ଜିଲ୍ଲାରୁ ଜରପଡ଼ା ଥାନା ଜରିଙ୍ଗ ଗ୍ରାମରୁ ଆସିଛି। କେବେଠୁ ସପୋର୍ଟ କରୁଛନ୍ତି? ମୁଁ ରୋହିତ ଶର୍ମା ବହୁତ ଭଲ ପାଏ, ତେଣୁକରି ରୋହିତ ଶର୍ମା ଯେତେବେଳେ କ୍ୟାପ୍ଟେନ୍ ଆସିଥିଲେ ନେକ୍ସଟ ଥର ଶ୍ରୀଲଙ୍କା ସେଥିରେ କ୍ୟାପ୍ଟେନ୍ କରିଥିଲେ, ମୁଁ ଆସିଥିଲି ଦେଖିବା ପାଇଁ, ତେଣୁକରି ମୁଁ ତାଙ୍କର ଫ୍ୟାନ୍ ହେଇକି ଆସିଥିଲି। ମୁଁ ମ୍ୟାଚ୍ ଦେଖିଲାକୁ ମୋର ପୁଅ ହୋଇଥିଲା ସେଇଦିନ, ଏଥର ନାହିଁ, ସେ ଶ୍ରୀଲଙ୍କା ସାଙ୍ଗରେ ଯେଉଁ ମ୍ୟାଚ୍ ହୋଇଥିଲା ପୁଅ ହୋଇଥିଲା, ପୁଅ ନାଁ ବି ଦେଇଛି ରୋହିତ। ରୋହିତ ଶର୍ମା ମାନେ ରୋହିତ ଶର୍ମାଙ୍କୁ ଏତେ ଆପଣ ସପୋର୍ଟ କଲେ ଯେ ଲାଷ୍ଟ ପୁଅ ନାଁ ବି ରୋହିତ ଶର୍ମା ଦେଇଛନ୍ତି, ତେଣୁକରି ପୁଅ ମୋର ସମସ୍ତେ କହିଲେ ତୁମେ ରୋହିତର ବଡ଼ ଫ୍ୟାନ୍, ତୁମେ ରୋହିତ ଦିଅ, ତେଣୁକରି ପୁଅ ନାଁ ବି ରୋହିତ ଦେଇଛି, ରୋହିତ ଦେଇଛି। ଆପଣ କ୍ରିକେଟକୁ କେବେଠୁ ଭଲ ପାଉଛନ୍ତି? ମୁଁ 2003 ମସିହାରୁ। ଆପଣ ଯେଉଁ ପେଣ୍ଟିଂ ବା ଯେଉଁ ନିଜ ଦେହର ଚିତ୍ର ଆଙ୍କିଛନ୍ତି, କେତେ ସମୟ ଲାଗିଥିଲା ଆପଣ ଚିତ୍ର? ମିନିମମ୍ ଅଧଘଣ୍ଟା 45 ମିନିଟ୍। ପ୍ରତି ମ୍ୟାଚ୍ ଏମିତି କରନ୍ତି ନା? ମୁଁ ମିସ୍ କରେନି, ସବୁ ମ୍ୟାଚ୍ରେ ଆସେ, ସବୁ ମ୍ୟାଚ୍ରେ କଦର କରି ଆସେ ଗାଁରୁ। ମୋତେ ମ୍ୟାଚ୍ ନାହାନ୍ତି, କେମିତି ତାଙ୍କୁ ମାନେ ଆପଣ ମିସ୍ କରିବେ? ରୋହିତ ଶର୍ମା ତେଣୁକରି ଆସିନାହାନ୍ତି, ବଡ଼ ମିସ୍ କରୁଛି, ତେଣୁକରି ବଡ଼ ଦୁଃଖର କଥା, ତେଣୁକରି ମୁଁ ଆସିବାର ନଥିଲା, ତେଣୁକରି ଆମର ଫ୍ୟାନ୍ ନାହିଁ ବୋଲି ମୋ ସାଙ୍ଗମାନେ କହିଲେ ଆଉ ତୁମେ କାହିଁକି ଆସୁନ, ଆଉ ରୋହିତ ଶର୍ମାର ବଡ଼ ଫ୍ୟାନ୍ ହେଇକିରି, ତେଣୁକରି ମୁଁ କହିଲି ଟିକେଟ୍ ଆଉ ହେଲାନି, ତେଣୁକରି ସେ କହିଲେ ଆଉ ତୁମେ ଟିକେଟ୍ ପାଇଁ ଚିନ୍ତା କର, ମୁଁ ଜିନ୍ଦାଲେ ବି ଟିକେଟ୍ ବ୍ୟବସ୍ଥା କରିବି। ସେ ରାତି 1:00 ଟିକେଟ୍ ଯୋଗାଡ଼ କଲେ, ମୋତେ ଫୋନ୍ କଲେ, କହିଲେ ଆଉ ହେଇଯାଇଛି ତୁମେ ଆସ। ମୁଁ କହିଲି ନାହିଁ, ମୁଁ ଏତେ ଦୂର କଲେ ନାହିଁ, କିଛି ନାହିଁ, ମୁଁ ଭାଇ ତାଳଚେର ଗାଡ଼ି କୋଇଲା ଗାଡ଼ି ଚଲାଉଛି, କୋଇଲା ଗାଡ଼ି ଦୁଲାଲ କରି ଠିଆ କରି ଆସିଲି। ମାଲିକ କହିଲେ ହଉ ତୁମେ ଯାଅ, ଆଉ ଆସିଲେ ଖାଲି କରିବ, ମୁଁ ଦୁଲାଲ କରି କୋଇଲା ଗାଡ଼ି ଠିଆ କରି ଆସିଲି। ବିକାଶ ଶୁଣୁଥିଲେ ଆପଣ ଜଣେ ଫ୍ୟାନ୍ଙ୍କର କ୍ରେଜ୍ ମଡ଼େ କି ସେ କେତେ ମଧ୍ୟ ଡାଇହାର୍ଡ ଫ୍ୟାନ୍ ଅଛନ୍ତି ରୋହିତ ଶର୍ମାଙ୍କର, ଏବଂ ଯେହେତୁ ସେ ତାଙ୍କ ନିଜ ପୁଅଙ୍କ ନାଁ ମଧ୍ୟ ରୋହିତ ଦେଇଛନ୍ତି ଯେତେବେଳେ ସେ ଜନ୍ମ ହୋଇଥିଲେ, କାହିଁକି ସେ ରୋହିତ ଶର୍ମାଙ୍କୁ ସପୋର୍ଟ କରୁଛନ୍ତି?